ଶିକ୍ଷା 12 ଉଦୟ ଏବଂ ପ୍ରଭାସ ଚିନ୍ତା ଡ୍ରିପେଟ୍ରେ ନଦୀ ବଞ୍ଚାଓ ଆନ୍ଦୋଳନ ଆରମ୍ଭ କରିଦେଲେ। ନଦୀ କୂଳରେ ନିର୍ମିତ ବସ୍ତିର ଲୋକମାନେ ତାଙ୍କ ସାମ୍ନାରେ ଠିଆ ହୋଇଥିଲେ। ଏଠାରୁ ଅଳିଆ ସଂଗ୍ରହ କରାଯାଏ ନାହିଁ, ନଚେତ୍ ଆମେ କ'ଣ ନଦୀରେ ପକାଇବାକୁ ଚାହୁଁଛୁ? ଉଦୟ ତା ଡାଏରୀରେ କିଛି ଲେଖୁଛି। ଏବଂ ତୁମେ ଯାହା କହୁଛ ଯେ ନଦୀ ସଫା କରିବା, ସେଟା କେମିତି କରିବା? ଏହା ଏତେ ବଡ଼ ନଦୀ, ସେଠାରେ ବହୁତ ଅଳିଆ ଅଛି, ସେଟା କ'ଣ ଆମେ ହାତରେ ଉଠାଇବୁ? ପ୍ରଭାସ ଏକ ଘର ଆଡ଼କୁ ଦେଖୁଥିଲା। ମାଛ ରାନ୍ଧିବାର ବାସ୍ନା ସେଠାରୁ ଆସୁଥିଲା ଏବଂ ସେ ହଠାତ୍ କରି କହିଲା, ମାଛ? କେଉଁ ମାଛ? ସେମାନେ ମଧ୍ୟ ମାଛ ଧରନ୍ତି। ଆମେ ସମୁଦ୍ରରେ ମାଛ ଧରିବା ଜାଲରୁ ପ୍ଲାଷ୍ଟିକ କାଢ଼ିପାରିବୁ ନାହିଁ, କିନ୍ତୁ ସେଥିରେ ଛୋଟ ଅଳିଆ ଆବର୍ଜନା ରହିଯିବ। ଆରେ ଆନ୍ନା, ଅଧିକ ସୂତ୍ର ଯୋଗ କରି ଆମେ ଜାଲଗୁଡ଼ିକୁ ପତଳା ମଧ୍ୟ କରିପାରିବା। ଯଦି ଆପଣ ଚେଷ୍ଟା କରନ୍ତି, ତେବେ କ'ଣ ହୋଇପାରିବ ନାହିଁ? ଠିକ୍ ଅଛି, ଏହା ସମ୍ଭବ, କିନ୍ତୁ ବାହାରୁଥିବା ଅଳିଆ କୁଆଡ଼େ ଯିବ? ଏବଂ ଦ୍ୱିତୀୟତଃ, ଯେଉଁଠାରେ ଏହି ନଦୀ ସମୁଦ୍ରକୁ ଭେଟିଥାଏ, ସେଠାରେ ବାଲି ଜମା ହୋଇଥାଏ। ଜଳ ପ୍ରବାହିତ ହୋଇପାରିବ ନାହିଁ, ତେଣୁ ଏହା ସଢ଼ିଯିବ। ସେଥିପାଇଁ ଏହା ସହିତ କ'ଣ କରିବେ? କେବଳ ସରକାର ଏହା ବିଷୟରେ କିଛି କରିବେ। ଉଦୟ ମଧ୍ୟ ତାଙ୍କ ଡାଏରୀରେ ଏହା ଉଲ୍ଲେଖ କରିଛନ୍ତି। ପରଦିନ ସେ ଲୋକମାନଙ୍କୁ ଗ୍ରେଟର ଚେନ୍ନାଇ ମ୍ୟୁନିସିପାଲିଟି କର୍ପୋରେସନ କାର୍ଯ୍ୟାଳୟକୁ ନେଇକି ପହଞ୍ଚିଗଲା। ମ୍ୟାଡାମ, ଆମର 3ଟି ଅନୁରୋଧ ଅଛି। କୁହ। ପ୍ରଥମେ, ଆମ ଘର କୋଭମ ନିକଟରେ, ସେଠାରୁ ଅଳିଆ ସଂଗ୍ରହ କରିବାର ବ୍ୟବସ୍ଥା କରନ୍ତୁ। ଯେହେତୁ ସେଠାରୁ ଅଳିଆ ସଂଗ୍ରହ କରାଯାଉ ନାହିଁ, ତେବେ ଅଧିକାଂଶ ଲୋକ ନଦୀରେ ଅଳିଆ ପକାଇ ଦଉଛନ୍ତି। ଏପରି କେତେ ଘର ଅଛି? ହଁ, ପ୍ରାୟ 900। ଏତେ ସଂଖ୍ୟକ ଘର ପାଇଁ କର୍ମଚାରୀ ଏବଂ ଯାନବାହନ ପାଇଁ ଅନୁମତି ପାଇବାକୁ କିଛି ସମୟ ଲାଗିବ, କିନ୍ତୁ ମୁଁ ନଦୀ ନିକଟ ରାସ୍ତାରେ ପ୍ରତି 500 ମିଟରରେ ଏକ ବଡ଼ ବାକ୍ସ ସ୍ଥାପନ କରିପାରିବି। ଯଦି ତୁମେ ସମସ୍ତେ ଆସି ତୁମର ଆବର୍ଜନାକୁ ସେଥିରେ ଫୋପାଡ଼ି ଦିଅ, ତେବେ ଏହାକୁ ଅଧିକ ପ୍ରକ୍ରିୟାକରଣ ପାଇଁ ପଠାଯିବ। ହଁ, ଠିକ୍ ଅଛି। ଦ୍ୱିତୀୟତଃ, ଆମେ ସମସ୍ତେ ମିଶି ନଦୀ ସଫା କରୁଛୁ, ତେଣୁ ଆମେ ଚାହୁଁଛୁ ଯେ ଏଥିରୁ ବାହାରୁଥିବା ମଇଳା ପ୍ରକ୍ରିୟାକରଣ କରାଯାଉ। ଏହା ଏକ ଭଲ କଥା। ତୁମେ ସଫା କରିବା ଆରମ୍ଭ କର। ସେଠାରେ 2ଟି ଟ୍ରକ୍ ରଖାଯିବ। ଏହା ପୂର୍ଣ୍ଣ ହେବା ପରେ ଆଉ ଏକ ଖାଲି ଟ୍ରକ୍ ପଠାଯିବ। ଆପଣ କେବଳ ଥରେ ସଫା କରିବାକୁ ଯାଉଛନ୍ତି କି? ହଁ, ଏବେ ପାଇଁ ତ ଥରେ ହିଁ ଭାବିଛୁ। ଉଦୟ ତାଙ୍କ ଡାଏରୀରେ କିଛି ଲେଖନ୍ତି। ତୃତୀୟ ମ୍ୟାଡାମ, ସମୁଦ୍ର ନିକଟ ନଦୀରେ ବାଲି ଜମା ହେଇଯାଉଛି। ତାହା ଦ୍ୱାରା ପାଣି ରହିଯାଉଛି। ଯଦି ଆପଣ ଏହାକୁ ସଫା କରିଦେବେ, କୋଭମ ଆହୁରି ପରିଷ୍କାର ହୋଇଯିବ। ଦେଖ, ଆମେ ଏହା ଅନେକ ଥର କରିଛୁ। ଏହାକୁ ଡ୍ରେଜିଂ କୁହାଯାଏ ଏବଂ ଏହା ଏକ ମହଙ୍ଗା ପ୍ରକ୍ରିୟା। ଏହାର ମେସିନ୍ ମଧ୍ୟ କଲିକତାରୁ ଆସିଥାଏ। ଥରେ ଡ୍ରେଜିଂ ସରିବା ପରେ ଆମେ ଜାଣିନଥାଉ ଯେ ଏହାପରେ କେବେ କରାଯିବ ଏବଂ କେଉଁଠାରେ କରାଯିବ। ସମୁଦ୍ର ନିକଟରେ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାଲି ଭରିବା ବିଷୟରେ ଆମକୁ ଜଣାଇବାକୁ କହିଛୁ, କିନ୍ତୁ ସେମାନେ ଦିଅନ୍ତି ନାହିଁ। ଅଲଗା ଜାଗାରେ ଏହା କେମିତି କରାଯାଇଥାଏ? ଅନ୍ୟାନ୍ୟ ସ୍ଥାନରେ ଟେକ୍ନୋଲୋଜି ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ଏହି ଉତ୍ତର ଶୁଣି ଉଦୟ ତା ଡାଏରୀରେ ଆଉ କିଛି ଲେଖିବାକୁ ଲାଗିଲା। ଯେତେବେଳେ ସେ ତା ଘରେ ପହଞ୍ଚିଲା, ସେ ତା ଡାଏରୀର ପୃଷ୍ଠାଗୁଡ଼ିକୁ ଓଲଟାଇ ଦେଖିଲା। ସେ ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ ମାୟାଙ୍କୁ ମନେ ପକେଇଲା। ସେ ନିଜ ଡାଏରୀକୁ ଭଲ ଭାବେ ଦେଖିବା ଆରମ୍ଭ କଲା। ମାୟା ତାଙ୍କ ସାମ୍ନାକୁ ଆସିଗଲେ। ମାୟା, ମୁଁ କିଛି ବୁଝିପାରୁନି। ଏତେ ସାରା ଲୋକ, ଏତେ ସାରା ସମସ୍ୟା। ଯେତେବେଳେ ମୁଁ ଇଣ୍ଟରନେଟକୁ ଦେଖିଲି, ସେତେବେଳେ ନଦୀ ସଫା କରିବାର ଅନେକ ଉପାୟ ଦେଖିଲି। ମୁଁ କ'ଣ କରିବି? କେଉଁ ପଦ୍ଧତି ସର୍ବୋତ୍ତମ ହେବ ତାହା ସ୍ଥିର କର। କିପରି? ଏହି 6ଟି ଜିନିଷ ଉପରେ ପ୍ରତ୍ୟେକ ସମାଧାନ ଯାଞ୍ଚ କର। ତୁମ ସହର ପାଇଁ ସେହି ସମାଧାନ ଠିକ୍ କି? ବିଦ୍ୟମାନ ସମ୍ବଳ ସାହାଯ୍ୟରେ ଏହାକୁ କାର୍ଯ୍ୟକାରୀ କରିବା ସମ୍ଭବ କି? ସେହି ସମାଧାନରେ ସମସ୍ତଙ୍କର ଅଂଶଗ୍ରହଣ ନିଶ୍ଚିତ ହୋଇପାରିବ କି? ସେହି ସମାଧାନର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ କି? ସେହି ସମାଧାନ ଅନ୍ୟ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଟେକ୍ନୋଲୋଜିର ସାହାଯ୍ୟରେ ସେହି ସମାଧାନର ଉନ୍ନତି ହୋଇପାରିବ କି? ବାଃ ମାୟା, ତୁମେ ମୋର ସମସ୍ତ ଦ୍ୱନ୍ଦ୍ୱକୁ ସମାଧାନ କଲ। ବର୍ତ୍ତମାନ
ମତେ ମୋର ଉପହାର ଦିଅ। ତମେ ଗତ ଥର ମଧ୍ୟ ଦେଇନାହଁ। ଓ, ମୁଁ ତାହା ପୁଣି ଭୁଲିଗଲି। ପରବର୍ତ୍ତୀ ସମୟରେ ମୁଁ ନିଶ୍ଚିତ ଭାବେ ଏହାକୁ ଆଣିବି। ଏହା କହି ମାୟା ଡାଏରୀର ରୂପ ନେଇଗଲେ। ଉଦୟ ତାଙ୍କ ଡାଏରୀରେ ଏକ ଟେବୁଲ ତିଆରି କରି କିଛି ଗଣନା କରିବା ଆରମ୍ଭ କଲା। ପରଦିନ ଉଦୟ ପୁରା ଉତ୍ସାହରେ ବସ୍ତିକୁ ଗଲା। ମୁଁ ଭାବୁଛି ଆମେ ଏକାଠି 3ଟି ଜିନିଷ କରିବା ଉଚିତ। ପ୍ରଥମେ ଜାଲ ସାହାଯ୍ୟରେ ନଦୀକୁ ସଫା କରାଯିବା ଉଚିତ। ସେଥିରୁ ବାହାରୁଥିବା ଆବର୍ଜନା ଯେପରି ମ୍ୟାଡାମ କହିଛନ୍ତି ମ୍ୟୁନିସିପାଲିଟି ନେଇଯିବ। ଦ୍ୱିତୀୟରେ ଆମେ ଏକ ଡ୍ରୋନ୍ କିଣିବା ଉଚିତ। ଡ୍ରୋନ୍? ଡ୍ରୋନ୍ କାହିଁକି? କୋଭମ ପ୍ରାୟ 70 କିଲୋମିଟର ଲମ୍ବା। ଡ୍ରୋନ୍ ପ୍ରତିଦିନ ନଦୀଠାରୁ ପ୍ରାୟ 10 କିଲୋମିଟର ଉପରୁ ଭିଡିଓ ପ୍ରସ୍ତୁତ କରିବ। ଏହା ସହିତ ପ୍ରତି ସପ୍ତାହରେ ସମଗ୍ର ନଦୀ ଯାଞ୍ଚ କରାଯାଇପାରିବ ଏବଂ ଯଦି କୌଣସି ସ୍ଥାନରେ ବାଲି ଜମା ହୋଇଥିବ ତେବେ ଏହା ଚିହ୍ନଟ ହେବ। କିନ୍ତୁ ଡ୍ରୋନ୍ ତ ବହୁତ ମହଙ୍ଗା ପଡ଼ିବ ଏବଂ ଏହାକୁ କିଏ ଚଳାଇବ? ଗୋଟିଏ ପରେ ଗୋଟିଏ ଭାଇ, ତେଣୁ ଡ୍ରୋନ୍ 1,00,000ରୁ 1.5 ଲକ୍ଷ ମଧ୍ୟରେ ଆସେ। ପ୍ରଭାସ ଏବଂ ମୁଁ ଏକତ୍ର ଅନଲାଇନ ଅଭିଯାନ ଚଳାଇବୁ। ଚେନ୍ନାଇ ଏକ ବହୁତ ବଡ଼ ସହର। ଆମକୁ ଲାଗୁଛି ଯେ ଏତିକି ଟଙ୍କା ଖାଲି ଚେନ୍ନାଇରୁ ଏକାଠି ହୋଇଯିବ। ମ୍ୟୁନିସିପାଲିଟିର କର୍ମଚାରୀମାନେ ଡ୍ରୋନ୍ ଚଳାଇବେ। ଜଣେ କର୍ମଚାରୀଙ୍କୁ ଏହି କାର୍ଯ୍ୟରେ ପ୍ରତିଦିନ ପ୍ରାୟ ଅଧଘଣ୍ଟା ସମୟ ଦେବାକୁ ପଡ଼ିବ। କିନ୍ତୁ ଏହା ଆମ ନଦୀକୁ ସଫା କରିବ ଏବଂ ସହରଟି ବହୁତ ପ୍ରସିଦ୍ଧ ହେବ। ଏବଂ ତୃତୀୟରେ ଏଇଆ ଯେ ପରବର୍ତ୍ତୀ ସମୟ ପାଇଁ ଆମେ ପ୍ରତି ସପ୍ତାହରେ ନଦୀ ସଫା କରିବା। ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ କେବଳ ଯେଉଁଠାରେ ଡ୍ରୋନ୍ ମାଧ୍ୟମରେ ମଇଳା ଦେଖାଯିବ। କୋଭମ ଏତେ ବର୍ଷ ଧରି ଅପରିଷ୍କାର, ଏହାକୁ ସଫା କରିବାକୁ କିଛି ସମୟ ଲାଗିବ। ଜଣେ ଅତି ବୃଦ୍ଧ ଆଗକୁ ଆସିଲେ। ଉଦୟଙ୍କ ମୁଣ୍ଡକୁ ସ୍ନେହରେ ହାତ ମାରିଲେ। ପୁଅ, ଆମେ ସମସ୍ତେ ତୁମ ସହିତ ଅଛୁ। ଖୁସିର ଏକ ତରଙ୍ଗ ଚିନ୍ତା ଡ୍ରିପେଟରେ ବ୍ୟାପିଗଲା। ମ୍ୟୁନିସିପାଲିଟିର ମ୍ୟାଡାମ ମଧ୍ୟ ବହୁତ ଖୁସି ହେଲେ। ସେ ତୁରନ୍ତ ଜଣେ କର୍ମଚାରୀଙ୍କୁ ଡ୍ରେନ୍ ଚଳାଇବା କାର୍ଯ୍ୟ ଦାୟିତ୍ୱ ଦେଇଥିଲେ। ମ୍ୟୁନିସିପାଲିଟିର ସୋସିଆଲ ମିଡିଆ ଚ୍ୟାନେଲରେ ଦୈନିକ ଭିଡିଓ ପୋଷ୍ଟ କରାଯିବ ବୋଲି ସେ କହିଥିଲେ। ସେଥିରୁ ଲୋକେ ଜାଣିପାରିବେ କି କ'ଣ ସବୁ କାମ ଚାଲିଛି। 10 ଦିନ ମଧ୍ୟରେ ପୋଙ୍ଗଲ ଆସୁଥିଲା। ସମସ୍ତେ ସ୍ଥିର କଲେ ଯେ ସେହି ଦିନଠାରୁ ସେମାନେ ଏହି ନୂତନ କାର୍ଯ୍ୟ ଆରମ୍ଭ କରିବେ। କୋଭମ ବଚାଓ ନାମକ ଏକ ସୋସିଆଲ ମିଡିଆ ପେଜରୁ ପ୍ରଭାସ ଏବଂ ଉଦୟ 3 ଦିନ ଭିତରେ 1.5 ଲକ୍ଷ ଟଙ୍କା ସଂଗ୍ରହ କରିସାରିଥିଲେ ଆଉ ସେମାନେ ଡ୍ରୋନ୍ ଅର୍ଡର କରିଦେଇଥିଲେ। ପୋଙ୍ଗଲ ଦିନ ସବୁକିଛି ସଜା ଯାଇଥିଲା। ରାସ୍ତାରେ କୋଲମ ତିଆରି କରାଯାଇଥିଲା ଏବଂ ପ୍ରାୟ 200 ଲୋକ ମିଶି ନଦୀ ସଫା କରିଥିଲେ। ସେହିଦିନ ଡ୍ରୋନ୍ ମଧ୍ୟ ପହଞ୍ଚିଥିଲା। ଡ୍ରୋନ୍ ସହିତ ସଫେଇର ଅନେକ ଫଟୋ ଉଠାଯାଇଥିଲା। ଡ୍ରେଜିଂ ମେସିନ୍ ମାଲିକଙ୍କ ସହ ମଧ୍ୟ କଥା ହୋଇଥିଲେ। ଛୁଟି ଦିନ ପରେ ସେ ଆସିବାର ଥିଲା। ସଫା କରିବା ପରେ ଉଦୟ ଦେଖିଲେ ଯେ ନଦୀ ଟିକିଏ ପ୍ରବାହିତ ହେଉଛି। ସେଥିରେ ଗୋଟିଏ ଫୁଲ ଭାସିକି ଯାଉଥିଲା। ଉଦୟ ଯେତେବେଳେ ଫୁଲକୁ ଭଲ ଭାବରେ ଦେଖିଲେ, ଏହା ମାୟାରେ ପରିଣତ ହେଲା। ତୁମେ କେମିତି ଅଛ ମାୟା? ତୁମେ ଜାଣିଛ, ମୁଁ ଖୁସି ଅଛି। ମୁଁ ଜାଣେ, କିନ୍ତୁ ମୁଁ ତୁମ ପାଟିରୁ ଏହା ଶୁଣିବାକୁ ଚାହୁଁଥିଲି। ତେଣୁ ଶୁଣ, ମତେ ସାହାଯ୍ୟ କରୁଥିବାରୁ ଧନ୍ୟବାଦ। ଥ୍ୟାଙ୍କ ୟୁ ଦେଇ କିଛି ହାସଲ ହେବ ନାହିଁ। ମତେ ମୋର ଉପହାର ଦିଅ। ଆଚ୍ଛା, ରୁହ। ମାୟା ନଦୀର ଏକ ତରଙ୍ଗ ଧରିଲେ। ଏହା ଏକ ନୀଳ ସ୍କାର୍ପରେ ପରିଣତ ହେଲା। ଏଇ ନିଅ, ଏହାକୁ ସୁରକ୍ଷିତ ରଖ। ତୁମେ ବର୍ତ୍ତମାନ ଏକ ଜଳବାୟୁ ସୁପର ହିରୋ। ଉଦୟ ହସିବାକୁ ଲାଗିଲା। ସେବେଠାରୁ ଉଦୟ ପ୍ରତି ସପ୍ତାହରେ ନଦୀ ସଫା କରେ। ତା କୋଭମ ବଚାଓ ପେଜ 80,000 ଲୋକ ଅନୁସରଣ କରୁଛନ୍ତି। ସେ ଲୋକମାନଙ୍କୁ କୋଭମରେ କରାଯାଇଥିବା କାର୍ଯ୍ୟ ବିଷୟରେ କୁହେ ଏବଂ ନଦୀର ସୁନ୍ଦର ଫଟୋ ପୋଷ୍ଟ କରି ସେମାନଙ୍କୁ ପ୍ରେରଣା ଦିଏ। ତୁମକୁ ବି ତ ଏବେ ସେ ହିଁ ପ୍ରେରଣା ଦେଉଥିଲା।